ପଛୁଆ ବର୍ଗମାନଙ୍କ ପାଇଁ ସ୍ଥାନ ସଂରକ୍ଷଣରେ ତ୍ରୁଟିପୂର୍ଣ୍ଣ ତାଲିକା ପ୍ରକାଶ ପାଇଥିବା ନେଇ ଆଜି 12 ଘଣ୍ଟିଆ ବନ୍ଦ ଡାକରା ଦେଇଛି ମିଳିତ ପଛୁଆ ବର୍ଗ ସମିତି। ଏନେଇ ଆଜି ଭବାନୀପାଟଣା ଜାତୀୟ ରାଜପଥ 26 ଲାଲପୁଲିଆ ନିକଟରେ ପଛୁଆ ବର୍ଗ ସମନ୍ୱୟ ସମିତି ପକ୍ଷରୁ ବନ୍ଦ ଡାକରା ଦିଆଯାଇଛି, ଯାହାଫଳରେ କି ଗାଡ଼ି ମଟର ସମ୍ପୂର୍ଣ୍ଣ ଭାବେ ପ୍ରଭାବିତ ହୋଇଛି ଯିବା ଆସିବାରେ। ଏନେଇ ଲୋକେ ମଧ୍ୟ ହଇରାଣ ହେଉଛନ୍ତି। ପଛୁଆ ବର୍ଗମାନଙ୍କୁ ଅବହେଳା କରାଯାଇଥିବାରୁ ଏଭଳି ବନ୍ଦ କରାଯାଇଥିବା ପଛୁଆ ବର୍ଗ ସମନ୍ୱୟ ସମିତି ପ୍ରକାଶ କରିଛି।